ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ମହାଶିବରାତ୍ରି ମହୋତ୍ସବ ଅତି ସଫଳତାର ସହିତ ସମ୍ପନ୍ନ ହୋଇଛି। ଆପଣଙ୍କର ଆଜି ସକାଳର ନୀତିକାନ୍ତି ପରେ ସନ୍ଧ୍ୟାରେ ଯେଉଁ ପ୍ରହର ପୂଜା, ପ୍ରହର ପୂଜା ପରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା। ସୁନାବେଶ ପରେ ଭକ୍ତମାନେ ସୁନାବେଶକୁ ଦର୍ଶନ କରିଥିଲେ ଏବଂ ଯେଉଁ ଆମର ନୀତି ନିର୍ଘଣ୍ଟ ଥିଲା, ସମୟ ନିର୍ଘଣ୍ଟ ଥିଲା, ସେ ସମୟ ନିର୍ଘଣ୍ଟ ଅନୁସାରେ ଆମେ ଠିକ୍ ସମୟରେ ଠିକ୍ ତିନି ଘଟିକା 15 ମିନିଟ୍ରୁ 4 ଘଟିକା 15 ମିନିଟ୍ ମଧ୍ୟରେ ମହାଦୀପକୁ ଗର୍ଭଗୃହରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା ଏବଂ ଠିକ୍ 4 ଘଟିକା 15 ମିନିଟ୍ରେ ଗର୍ଭଗୃହରୁ ବାହାରିଥିଲା ଏବଂ ଦେଉଳ ପରିକ୍ରମା କରି ଭକ୍ତମାନଙ୍କ ଗହଣରେ, ପ୍ରଶାସନ ସହଯୋଗରେ, ସେବାୟତମାନଙ୍କ ଗହଣରେ ଠିକ୍ ଆପଣଙ୍କର 4 ଘଟିକା 40 ମିନିଟ୍ରେ ଦେଉଳ ଚୂଡ଼ାରେ ସ୍ଥାପିତ ହୋଇଥିଲା ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହାଦୀପ। ଏବଂ ଭକ୍ତମାନେ ମଧ୍ୟ ହରିବୋଲ ହୁଳହୁଳି ଆନନ୍ଦମୟ ମୁଖର ହୋଇ ଉଠିଥିଲେ ଏବଂ କହିବା କଥା ହେଉଛି ଯେ ଅତି ସଫଳତାର ସହିତ ଆମେ ମହାଶିବରାତ୍ରିକୁ ପାଳନ କରିଛେ ଏବଂ ପ୍ରଶାସନକୁ, ଭକ୍ତମାନଙ୍କୁ, ସମସ୍ତଙ୍କୁ ଆମେ ସାଧୁବାଦ ଜ୍ଞାପନ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।